କାଳିଆ ଯୋଜନା ବଦଳରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା, ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହାନ୍ତି ତ ସବସ୍କ୍ରାଇବ୍ କରି ଦିଅନ୍ତୁ, ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏମିତି ଅପଡେଟ୍ ଜାଣିବା ପାଇଁ। ଆଉ ମିଳିବନି କାଳିଆ ଟଙ୍କା। ଓଡ଼ିଶାରେ ନୂଆ ସରକାର ଗଠନ ପରେ ଏହାକୁ ବନ୍ଦ କରି ନୂଆ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଅର୍ଥାତ୍ ଏଥର ଆଉ କୃଷକମାନଙ୍କୁ କାଳିଆ ଟଙ୍କା ମିଳିବନି, ବରଂ ତା ବଦଳରେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ିବ। ଆଉ ଏହି ଅବସରରେ କୃଷକମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। Audio Jungle. ପୂର୍ବତନ ସରକାର କୃଷକମାନଙ୍କ ଆର୍ଥିକ ବୃଦ୍ଧି ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା। ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4,000 ଟଙ୍କା ମିଳୁଥିଲା, ଯାହା ଏବେ ବନ୍ଦ ହେଇ ସିଏମ୍ କିଷାନ ଯୋଜନାରେ ମିଳିବ। ଏହି ଯୋଜନାରେ ବର୍ଷକୁ 4,000 ଟଙ୍କା ମିଳିବ ନୂଆଖାଇ ଅବସରରେ। ଏହି ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନେ ଏହି ନୂଆ ଯୋଜନାରୁ ବାଦ ପଡ଼ିବେ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। Jungle. ଏହି ଯୋଜନା ପାଇଁ କିଏ ଯୋଗ୍ୟ, ତାକୁ ନେଇ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ଘୋଷଣା ହୋଇନାହିଁ। କାଳିଆ ଯୋଜନା ବଦଳରେ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। Jungle. ତେବେ ଏହି ଯୋଜନାରେ ଟଙ୍କା ପାଇବାକୁ ଚାହୁଁଥିବା ଲୋକେ ସେମାନଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଇ-କେୱାଇସି ହେଇଛି ନା ନାହିଁ ତାହା ଚେକ୍ କରନ୍ତୁ। କାରଣ ଅନେକ ସମୟରେ ଇକରେ ତ୍ରୁଟି କାରଣରୁ ଅନେକ ସମୟରେ ଆକାଉଣ୍ଟକୁ ଟଙ୍କା ଆସିନଥାଏ। ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ କୌଣସି ପୋର୍ଟାଲ ଆସିନାହିଁ, କୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା ହୋଇ ସାରିଛି। ତେବେ କାଳିଆ ଯୋଜନାରେ ଯେଉଁମାନେ ଉପକୃତ ହେଉଥିଲେ, ସେମାନେ ଏହି ଟଙ୍କା ପାଇବେ ନା ନାହିଁ, ତାହା ଖୁବଶୀଘ୍ର ଜଣାପଡ଼ିବ।